ଗଲଗଲ ହେଲା କୁଣ୍ଡେଇ ହେଲାଣି କିଡ଼ା କଦି କିଡ଼ା ପୁରା মতে ବି ମାରୁଛି ଭୋକ ହେଲାଣି ଭିକୁ ମତେ କଣ ଏମିତି ଧମକେଇକି ଡାକୁଛୁ? ଆଉ କଣ କଳିଆ ସୁରେଇ ଡାକିଥାନ୍ତି? ହେଇଟି ଶୁଣୁଛ? କେମିତି ଡାକିଲୁ? ଆଉ ଥରେ ଡାକିଲୁ? ଆରେ ବିଜୁ ଡାକିଲୁ ମ ହେଇଟି ଶୁଣୁଛ ମାନେ ବିଶ୍ୱାସ କର ହାର୍ଟଟା ଯୋଉ ସ୍ପିଡରେ ଚାଲୁଥିଲା ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ ହେଲା ମାନେ ଏଇ ସ୍ପିଡରେ ଚାଲିଥିଲା ଏବେ ପୁରା ଏମିତି ଚାଲିଛି। ସେ ଇମୋସନାଲ ଡାଇଲଗ ବନ୍ଦ କର ମତେ କୁହ ଆଇ ଲଭ ୟୁ ମାନେ ପୁରା କହିଲୁ କହିବା ପାଇଁ ମୁଁ କଥା ସେଇଆ କହିବାକୁ କହିଲି କାଇଁ ମୁଁ ତତେ କଣ କହିଲି? ଆଇ ଲଭ ୟୁ କଣ କହିଲି ପୁରା ଆଇ ଲଭ ୟୁ କଣ ଆଇ ଲଭ ୟୁ ଟୁ ସେ ଗୋଟେ ବେଶୀ ଗପୁଛି ତତେ କେତେଥର କହିଲେଣି ତୋ ଚରିତ୍ର ବଦଳାବନି? ନାଇଁ ମୁଁ କଣ କରିବି ଏ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ରଖିଦେବି ଶାଢ଼ୀ ସାୟା ବ୍ଲାଉଜ ପିନ୍ଧିବି ନା କଣ? ଓହୋ ସେ ଗୁଣ୍ଡା ଗର୍ଦି ମାରପିଟ ଛାଡ ଭଲ ମଣିଷ ହଉ ମତେ ଆଗ ବୁଝେଇଲୁ ଭଲ ମଣିଷ କାହାକୁ କୁହାଯାଏ? ମାନେ ଭଲ ଆଉ କଣ ଯଦି ସିନେମାରେ ଅନୁଭବ ମହାନ୍ତି ଫାଇଟ୍ କରିବ ଯାଇକି ଟିକେଟ ଦେଇକି ବସିବ ବସିକି ତାଳି ମାରିବ ବଢିଯାଇଛି କହିବ ଆଉ ଯଦି ରିଏଲରେ ଫାଇଟ୍ କଲା ଗୁଣ୍ଡା ବଦମାସ ଲଫଙ୍ଗା ନୌକରୀ ଗଲା ହଉଥା ହିରୋ ବୋଲି ନିଜକୁ ନିଜେ ଭାବୁଥା ମୋ ଭାଇ ମୋ ବାହାଘର ଠିକ କରିସାରିଲେଣି ତ ବାହା ଖାଲି ପ୍ରସ୍ତାବ ପରେ ପ୍ରସ୍ତାବ ଆସୁଛି କେତେ ବଡ ବଡ ଅଫିସର ବି ଅଛନ୍ତି ଆରେ ତୁ ଏମିତି କଣ କହୁଛୁ? ତୁ ତ କିଛି ବୁଝୁନୁ ବୁଢା ଚାଚାଙ୍କ ଉପରେ ବୋଝ ହେଇ ରହୁଛୁ ତୁ କଣ ମତେ ପୋଷିବୁ ତୁ ଏମିତି ଅନେଇଥିବୁ ଆଉ ଜଣେ ଆସି ତୋରି ଆଖି ଆଗରୁ ମତେ ନେଇଯିବ ତାପରେ ତୁ ବୁଝିବୁ ହେଲେ କେମିତି ନବୁ କନ୍ୟା ସଜେଇ କେବେ ଏଇ ଖୁବ ଶୀଘ୍ର ସତରେ ଆଉ କଣ ମିଛରେ ଜାଣିଛୁ ମୋହିନୀ ଯୋଉଦିନ ତୋର ବାହାଘର ହବ ଯୋଉଦିନ ତୋର ବର ଆସିବ ସେଦିନ ମୁଁ ଆରେ ବାବା ସେଦିନ କଣ ହବ ସେଦିନ ମୁଁ ଆରେ ବାବା କଣ ହବ ଏ ମାଲ ପିଇକି ନାଚିବେ ଏ ମୋହିନୀ ମୁଁ ସେମିତିକା ପ୍ରେମିକା ନୁହଁ ମ ଯିଏ ତ ବାହାଘର ଦିନ ମଦ ପିଇବି ଆଉ ଗାଇବି ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର ମୁଁ ସେମିତିକା ପ୍ରେମିକ ଯୋଉଦିନ ତୋର ବାହାଘର ହବ ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ ମୁଁ ଶୋଇଥିବି ଆଉ ଗୋଟେ ଧରି ଓୟୋ ଏସି ରୁମରେ আখি সাথে আখি মোর মিশি গলা পরে এ মন জমা রহু নাহি আও মো পাখরে রে দিলু ইশারা বনি গলি তো দিওয়ানা প্রেমিয়া ঘুমারি বুলা চাবতে লুকানি পারা দুনাকিলে পাপুলি রে দিবি মুধারা তু কহিলে ছাতিরে রাখিবি জীবন সারা দিল তাতে
ସୁନା ସୁନା ସବୁ ସମୟ